ନମସ୍କାର, ଖବର ଆମର ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକେ ଆପଣମାନକେ ସ୍ୱାଗତ। ଟେମରାଠାରେ ଆଷାଢ଼ଖାନା ମା ବସ୍ତରେନ ମାଉଲିଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚିରାଚରିତ କାଳରୁ ଚଳି ଆସୁଥିବା ପରମ୍ପରାକୁ ବଜାୟ ରଖିଛନ୍ତି ଗ୍ରାମବାସୀ। ପୂର୍ବଜଙ୍କ ସମୟରୁ ଏହି ରୀତିନୀତି ପରମ୍ପରାକୁ ଏବେ ଯାଏଁ ପାଳନ କରି ଆସୁଛନ୍ତି ଗ୍ରାମବାସୀ। ପୂର୍ବଜଙ୍କ କହିବା ଅନୁଯାୟୀ, ବସ୍ତର ଦାନ୍ତେୱାଡ଼ାରୁ ମା ବସ୍ତରେନ ମାଉଲି ଆସି ଏଠାରେ ରହଣି କରିଥିବା କୁହାଯାଏ। ସେବେଠାରୁ ମା ବସ୍ତରେନ ମାଉଲିଙ୍କ ପୀଠ ସ୍ଥାପନା କରି ମାଙ୍କର ଆରାଧନା ପୂଜାର୍ଚ୍ଚନା କରି ଆସୁଛନ୍ତି। ପ୍ରତିବର୍ଷ ବାହୁଡ଼ା ରଥଯାତ୍ରାର ଶୁକ୍ରବାର ଦିନ ଏହି ଆଷାଢ଼କାନା ମଣ୍ଡେଇ ଯାତ୍ରା ମାଙ୍କର ପାଳନ କରାଯାଇଥାଏ। ମଣ୍ଡେଇ ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଟେମରା ମା ବସ୍ତରେନ ମାଉଲିଙ୍କ ପୀଠରେ। ମା ବସ୍ତରେନ ମାଉଲିଙ୍କର ସାଜସିଂହାର, କଉଡ଼ି ଖଞ୍ଚିତ ବେଶ, ଯୋଡ଼ିନାଗରାର ଦୈବବାଦ୍ୟର ତାଳେ ତାଳେ ଦୈବ୍ୟ ନୃତ୍ୟ ସାଙ୍ଗକୁ ମାଙ୍କର କଣ୍ଟାଦୋଲିରେ ଝୁଲିବାର ଦୃଶ୍ୟ ଶ୍ରଦ୍ଧାଳୁଙ୍କୁ ବେଶ ଆକର୍ଷିତ କରିଥାଏ। ମା ବସ୍ତରେନ ମାଉଲିଙ୍କର ଆଶିଷ ଆଶୀର୍ବାଦ ଲଭିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ମନରେ କିଛି ଦୁଃଖ ଥିଲେ, ମନରେ କିଛି କଷ୍ଟ ଥିଲେ, ମାଙ୍କୁ ସ୍ମରଣ କରି ମାନସିକ କଲେ ମାନସିକ ପୂରଣ ହୋଇଥାଏ। ମାନସିକଧାରୀମାନେ ଏହି ମଣ୍ଡେଇ ଯାତ୍ରା ଦିନ ଶୁକ୍ଲ ଭୋଗ, ବୋଦା, କୁକୁଡ଼ା ଆଦି ଇତ୍ୟାଦି ମାଙ୍କୁ ଉତ୍ସର୍ଗ କରିଥାନ୍ତି। ଆସନ୍ତୁ, ମାଙ୍କ ସମ୍ପର୍କରେ ଏହି ଗ୍ରାମର ଜଣେ ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଶୁଣିବା। ବର୍ତ୍ତମାନ ଆମ ଗହଣରେ ଜଣେ ଏହି ଗ୍ରାମର ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଯାହାକି ଆମେ ଯେତେ ଜାଣିଛୁ ତାଠାରୁ ଅଧିକ ସେ ମା ବସ୍ତରେନ ମାଉଲିଙ୍କ ଉପରେ ତାଙ୍କର ଜ୍ଞାତ ଅଛି। ସେ ଜାଣିଛନ୍ତି ଆଉ ସେ ହିଁ ସମ୍ପୂର୍ଣ୍ଣ ଭାବରେ କହିପାରିବେ ଯେ ମାଙ୍କର ଯେଉଁ ଲୋକଙ୍କ ଯେଉଁ ବିଶ୍ୱାସ ରହିଛି, ଯେଉଁ ଆରାଧନା ରହିଛି, ମାଙ୍କର ଯେଉଁ ପ୍ରଭାବ ରହିଛି, ଯାହାକି ଆଦିମ ପୁରାତନ କାଳରୁ ଆମେ ଆମ ପୂର୍ବଜଙ୍କ ଠାରୁ ଆମେ ଶୁଣିଛୁ ଯେ ଆଗ କାଳରେ ଦେବୀ ଦେବତା ହିଁ ଆମର ସୁରକ୍ଷା କବଚ ଥିଲେ। ଏହି ମାଙ୍କର ଗୁଣ ଗାରିମା ଉପରେ ଆମେ ସାର୍ଙ୍କ ଠାରୁ ବୁଝିବା। ମୋର ନାଁ ହେଉଛି ସୁଧୀର କୁମାର ପାତ୍ର, ଗାଁ ହେଉଛି ଟମରା। ମୁଇଁ ଗୁଆଟିଆ ପରିବାରର ଲୋକ। ଆମର ଏଇ ଆଷାଢ଼ଖେନା ଯାତ୍ରାଟା ବହୁ ପରମ୍ପରା, ଆଦିମ କାଳରୁ ଏଇଟା ଚାଲି ଆସିছে। ଟେମରା ଗାଁ ଯେନ୍ ଦିନ ଠାନୁ ବସତି ସ୍ଥାପନ କଲା, ସେତେବେଳେ ମା ଦନ୍ତେଶ୍ୱରୀ ଦେବୀ ବସ୍ତରରୁ, ମାନେ ଦନ୍ତେୱାଡ଼ାରୁ ସେ ଆସିକରି ଟେମରାରେ ବସ୍ତରନ ବୋଲିକରି ବୋଲା ହେଉଛନ୍। ସେ ହେଉଛନ୍ ଦନ୍ତେଶ୍ୱରୀ ଦେବୀ। ତାଙ୍କର ପ୍ରତିବର୍ଷ ଆଷାଢ଼ ମାସର ବାହୁଡ଼ା ରଥଯାତ୍ରା ପରେ ଯେନ୍ ଶୁକ୍ରବାର ପଡ଼୍ସି, ସେଇ ଶୁକ୍ରବାର ଦିନ ଏହି ମଣ୍ଡେଇ ଯାତ୍ରା ଆଷାଢ଼ କେନା ବୋଲିକିରି ଆମେ ପାଳନ କରି ଆସୁଛୁଁ। ଆର୍ ଇ ଆଷାଢ଼ କେନା ନେଇ ସର୍ବା ପର୍ଯ୍ୟନ୍ତ ଆମର ଗାଁରେ ଦୁଇ ଓଳି ଚାଷ କାର୍ଯ୍ୟ ବା ଘାସ ବଛା ନେଇ କରାଯାଏ। ଏଇଟା ପରମ୍ପରା ଅଛେ ଆର୍ ମାଙ୍କର ଅପାର ମହିମା ଅଛେ। ଆମେ ଜାଣିଛୁଁ ପିଲା ଦିନଠୁ ଯେ ଯିଏ ଯାହା ମନସ୍କାମନା କରେ, ତାହା ନିଶ୍ଚିତ ଭାବରେ ପୂରଣ ହୁଏ। ଏଇଟା ମାଙ୍କର ମହିମା ଅଗୋଚର। ଏବଂ ଏହି ଯାତ୍ରାରେ ନିଜର ଝିଅ, ଭଉଣୀ, ବନ୍ଧୁ ବାନ୍ଧବ, ପାଖ ପଡ଼ିଶା, ଛତିଶଗଡ଼ରୁ ମଧ୍ୟ ଆସନ୍ତି, ଆନ୍ଧ୍ରାରୁ ମଧ୍ୟ ଆସନ୍ତି। ଓଡ଼ିଶା ସାରାର ଲୋକ, କିଛି ନା କିଛି ଲୋକ ଆସିକରି ହଜାର ହଜାର ସଂଖ୍ୟାରେ ମାଙ୍କୁ ଦର୍ଶନ କରିକରି କୃପା ଭିକ୍ଷା ଲାଭ କରିଥାନ୍ତି। ଏବଂ ଏହି ଯାତ୍ରା ଖୁସିରେ ରହିବା ପାଇଁ କୃଷିଭିତ୍ତିକ ପର୍ବ, ଆଦିବାସୀ ପରମ୍ପରାର ପର୍ବ। ଏହି ପରମ୍ପରା ସବୁଦିନ ପାଇଁ ଏମିତି ଚାଲି ରହିବ। ମାଙ୍କର ଆଶୀର୍ବାଦରେ ସମସ୍ତେ କେମିତି କରି କୁଶଳରେ ରହିବୁ, ଏଣୁକରି ଏହି ଯାତ୍ରାଟା ଆମେ ପାଳନ କରି ଆସୁଛୁ। ଆଜ୍ଞାଙ୍କ ଠାରୁ ଶୁଣୁଥିଲେ, ଯାହାକି ସେ କହୁଥିଲେ ମାଙ୍କର ଗୁଣଗାରିମା ଉପରେ। ସୁଦୂର ଦାନ୍ତେୱାଡ଼ା ବସ୍ତରରୁ ଏଇ ମାଙ୍କର ଆସି ଟେମରା ଗ୍ରାମରେ ବସ୍ତରେନ ମାଉଲି ବୋଲାଇଥିଲେ। ତାଙ୍କର ପୀଠ ଦାନ୍ତେୱାଡ଼ାରୁ ଆସି ଏଠି ପୀଠ ସ୍ଥାପନା ହେଇଥିଲା। ଆଉ ସେଇଦିନୁ ବସ୍ତରେନ ମାଉଲି ବୋଲି ଏଇ ଟେମରା ଗ୍ରାମରୁ ମାଙ୍କର ମା ପୂଜା ପାଇ ଆସୁଛନ୍ତି। ଆଉ ମାଙ୍କର ଅପାର କରୁଣା ବଳରେ ଏ ଶ୍ରଦ୍ଧାଳୁଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯିଏ ମାନସିକ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ପୂର୍ଣ୍ଣ ହେଲା ପରେ ଯାହା ସେ ମାଙ୍କୁ ଦେବୀ ବୋଲି ସ୍ମରଣ କରିଥାନ୍ତି, ତାହା ମଧ୍ୟ ଦେଇଥାନ୍ତି। ଆଉ ଏଇଟା ଆଦିମ କାଳରୁ, ପୁରାତନ କାଳରୁ, ଏବରୁ ନୁହେଁ, ଆଗରୁ ସେଇ ବିଶ୍ୱାସ ଭରସାଟା ମାଙ୍କ ଉପରେ ରହିଛି। ମା ବସ୍ତରେନ ମାଉଲିଙ୍କ ମଣ୍ଡେଇ ଯାତ୍ରାରୁ ଦୁଷ୍ମନ୍ତ କୁମାର ଗହିରଙ୍କ ରିପୋର୍ଟ, ଖବର ଆମର। ଆପଣମାନେ ଶୁଣୁଥିଲେ ମାଙ୍କ ସମ୍ପର୍କରେ। ଏବେ ପର୍ଯ୍ୟନ୍ତ ସେ ଅଞ୍ଚଳରେ ମାଙ୍କ ପ୍ରତି ଅତୁଟ ବିଶ୍ୱାସ ଭରସା ରହିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଖବର ଆମର ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।